ଆମେ ଜନ୍ମରୁ ତାକୁ ଏବେ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ନିଜେ କରୁଥିଲୁ, ଯେତିକି ଆମର ଦ୍ୱାରା ହେଉଥିଲା ବହୁତ ଜାଗାକୁ ନେଇଛୁ, ବହୁତ ଜାଗାରେ ଟ୍ରିଟମେଣ୍ଟ କରିଛୁ। ହେଲେ ହେନ୍ତି ଥାଇ କରି ବି ସେ ଏତିକି ଦୂରକେ ଯାଇଛେ, ନ୍ୟାସନାଲ ତକ ଯାଇକି ଖେଳକୁଦ କରିକିନା ବହୁତରେ ପ୍ରାଇଜ୍ ପାଇଛେ, ସମସ୍ତେ ତାକେ ସମ୍ମାନ ବି କରିଛନ୍। ଏବେ ସେ ମେରୁଦଣ୍ଡ ଲାଗି ବୋଲିକି ଘରେ ପୁରା ବେଡ଼୍ରେ ପଡ଼ିଗଲାନ, ପ୍ଲସ୍ ଟୁର ଏକ୍ଜାମ୍ ବି ଦେଇନପାରିଲା। ଆମେ ଚାହୁଁଛୁ ଏତେ ସବୁ କଲା ପରେ ଗୋଟେ ଦିବ୍ୟାଙ୍ଗ ପିଲା ଗୋଟେକୁ ଗଭର୍ଣ୍ଣମେଣ୍ଟ ତାହାକେ ଆଉ ଅଣଦେଖା କରିକି ରଖିଦେଲା, ତାକେ ଦେଖବାର କଥା ତା ସେ କେମିତି ହାଇ ଟ୍ରିଟମେଣ୍ଟ ପାଇବା, କେମିତି ଭଲ ହେବା ପିଲାଟା। ଗଭର୍ଣ୍ଣମେଣ୍ଟକେ ଆମେ ଅନୁରୋଧ କରୁଛୁ ଯେ ସେ ଟିକେ ସାହାଯ୍ୟ କରୁ। ସରକାରୀ ସହାୟତା କିଛି ମିଳିନି, ଏବେ ରେଡ଼କ୍ରସ୍ କେ କହିବାର ଯୋଗୁଁ ବୋଲି କଲେକ୍ଟର ଥ୍ରୋରୁ 30,000 ଟଙ୍କା ଦେମୁ ବୋଲି କହିଛନ୍। ଭତ୍ତା ମିଳୁଛେ ମାସକୁ, ସାଇକେଲ ନାହିଁ। ଆମକୁ ସାଇକେଲ ଲାଗି କହିଥିଲୁ କଲେକ୍ଟରକୁ, ସେ କହିଲେ ଆମ ଫଣ୍ଡରେ ଏଇଟା ନାହିଁ, ସେଥିପାଇଁ ଗୋଟେ ପ୍ରାଇଭେଟ ସଂସ୍ଥା ସ୍ୱଇଚ୍ଛା ବାଲେ ଡୋନେଟ କରିଛନ୍। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ତାକୁ କେମିତି ଟ୍ରିଟମେଣ୍ଟ କରମୁ, ସେ କେମିତି ଭଲ ହେବା ସେଟା ଟିକେ ଚେଷ୍ଟା କରୁନ୍। ଗଭର୍ଣ୍ଣମେଣ୍ଟ ତାକୁ ଦେଖିଲେ କିନା ସେ ଭଲ ହେଇପାରବା।